ମଣିଷ କି ବେଳେ କଳେ ବାହା ହେଇଥିଲା ଯେ ମାଇ ତ ମଲା ମଲା କୁଳାଙ୍ଗ ଦିଟାକୁ ବି ଛାଡ଼ି ଦେଇ ଗଲା। କାଠ ହଣା ହବ ନା ବାଳ ରୋଷେଇ ହବ? ଖରା ଆସିକି ମୁଣ୍ଡ ଉପରେ ମାଇଲେଣି। ସେ କାଠଟା ଏତେ ଓଜନ ହେଇଛି ସେତିକି ପିଲର ଖୁଣ୍ଟି। ବାପା ମୁଁ ସ୍କୁଲ ଯାଉଛି। ଆଉ ସାନଟା ବଡ଼ ଲାଗିରେ ଆଉ ସିଏ ବୋଧେ ଶୋଇଛି ଆଉ ମୁଁ ଯାଉଛି ମୋର ଲେଟ୍ ହେଲାଣି ସ୍କୁଲ। ଯା ତା କଥା ମୁଁ ବୁଝିବି ତୁ ଯା। ଦିନ 10ଟା ହେଲାଣି ସେ ଟୋକା କୁଆଡ଼େ ଶୋଇଛି କି କ'ଣ କରୁଛି ମୁଁ ଦେଖେନି ଆଗ। ଉଡୁ ଦିଅ ଶୋଇ ପଇଲା ଆସି ସକାଳ କେତେଟା ହେଲାଣି ତୋ ବାପା ବେବୁ ଗୋପା ଶୋଇ ପଇଲା ଦିନ ଆସିକି 10ଟା ହେଲାଣି ଭାଇ ଯାଇକି ସ୍କୁଲ ପହଞ୍ଚିଲାଣି ଇଏ ଆସି ଶୋଇ ପଇଲା। ସ୍କୁଲ ପରେ କ'ଣ କରୁଥିଲୁ କି କ'ଣ କରୁଥିଲୁ ବା ଏତେବେଳେ ଯାଇ ଶୋଇ ପଡୁଛୁ? ରାତିରେ ନିଆଁ ଲିଭାକୁ ଯାଇଥିଲା ପୁଅ। ଉଡୁ ଉଡୁ ବେ ଚାଲ ସ୍କୁଲ ଚାଲ ଟାଇମ ଲେଟ୍ ରେ ଚାଲ। ବାରିଆଡେ ଆରେ କ'ଣ ଗୋଟେ ଗୀତଟା ମନେ ପଡୁନି। ଆରେ ସନିଆ ପୁଅ କୁଆଡିକି ରେ? ବାପା ଆଜି ଗେରେ ଆଉ ଘରେ ଟିକେ ରାଗି ଯାଇଛି। ଆସୁନୁ ଗୋଟେ ବାଜି ପକେଇଦା ବାଟି। ହଁ ଥୋଇ ଦେ। ହଁ ଆରେ ତୁ କ'ଣ ଏଇଠି ବସି ମାରୁଛୁ ନା ସିଏ ମାରୁ ଆରେ ତୁ ଖେଳିବୁ ଗୋଟେ ଅଛି ଇଏ କେତେଟା କରିବା ଚାଲ ସେଇଠି ପକେଇବା ସେଇଠି ପକାଉ ନା ପଛୁ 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 ଚାଲ ପଛୁ ଚାଲ। ଏଇଟା ହଉଛି ଗାର ଆଗକୁ ଦେଇଯିବ ସେ ମଜି। ହଉ ଛିଡ଼ା ପକା ପକଉନୁ ରେଡି ଆଉ ତୁ ବା ମୁଁ ତ ମୁଁ ଏଇନେ ଯିବି ଏଇନେ ସନିଆ ପୁଅକୁ ଘାଣ୍ଟି ଦେବି। ହଉ ମୁଁ ମାପିବି ଏଇନେ ଚାଖେଣ୍ଡେ ମାପିକିରି ମାରିବି ସନିଆ ପୁଅ। ସନିଆ ପୁଅ ଏକେ ଆରେ ଦୁଇ ଆରେ ଏଇଥରକ ବୋଝ ଖାଇବ ଖାଇଲା ରେ। ଆରେ ସନିଆ ପୁଅ ବୋଝ ଖାଇଲା। ଆରେ ସନିଆ ପୁଅ ମାନୁ ଆରେ ମାନୁ ବୋଝ ଖାଇଲା। ଆରେ ସନିଆ ପୁଅ ଖରା ହଉଛି କ'ଣ ମଣିଷ ଏଥିରେ ରୋଷେଇ କରିବ? ଓହୋ ପୁଅ ଆଦିଟା ଖାଇଦେବା। ରଖ ତମ ଖାଇବା ଗୋଟେ ନାଁ ଦେଇଛ କ'ଣ ନା ବାନୁଆ ପିଲା କ'ଣ ଡାକନ୍ତି ବାନୁ। ଆରେ ବାନୁଆ କ'ଣ ଖରାପ ନା? ନିଜ ନାଁ ତ ଦେଇନି ସନିଆ ମତେ ପିଲା କୁହନ୍ତି କ'ଣ ସଲିଆ ପୁଅ କିଛି ନାଁ ମିଳିଲାନି। ଆରେ ଯାହା ନା ଥିଲା ନା ଆଉ କ'ଣ କରିବା ମୁଁ ଆଉ କ'ଣ କରିବି ସେତେ ବେକାର କଥା। ଖାଇଦେବା ଉଠ ଆରେ ରେ ପୁଅ ରହ ଖାଇଦେବୁ ରହ ବୁଝିଲ ସାବିତ୍ରୀ। ଆଜି କ'ଣ ଏଇଦିନ ଦେଖିବା ପାଇଁ ମୁଁ ତମ ଦୀପଙ୍କୁ ଜନ୍ମ କରିଥିଲି। କ'ଣ ହେଇଗଲା ଆଜି? ବଡ଼ ପୁଅ ତ ଯାହା ସାନ ପୁଅ ବି ସାନ ପୁଅ ଏତେ ବେଳୁ ଆର କରିକି ଚାଲିଗଲ ମତେ ଏକା କରି ଛାଡ଼ିଗଲ। କ'ଣ କରିବୁ ସାବିତ୍ରୀ? ବାପା କ'ଣ ହେଲା? ବାପା କ'ଣ କରିବା ରେ ପୁଅ ତୋ ମା କଥା ଟିକେ ମନେ ପଡ଼ିଗଲା। ବାପା ଆରେ ତୁ ତ ଯେମିତି କିଛି ନାହିଁ କିନ୍ତୁ ସେ ସାନ ଟୋକା ତ ପୁରା ବାଳୁଙ୍ଗା। ତାକୁ ମୁଁ କ'ଣ କରିବି କହୁନୁ ତୁ ନିଜେ କହ। ଖାଲି ସାନ ଟୋକା ବଡ଼ ଟୋକା ଖାଲି କୁଣ୍ଢେଇ ପକଉଛ ଖାଲି ନୂଆ ଖାଲି ଝଡ଼ି ପକଉଛ କି ଡ୍ରାମା। ରଖ ମୁଁ ଯାଉଛି ମୋର ସାରେ ବହୁ କାମ। ଚାହିଁଲୁ ହନିଆ ପୁଅଟା ଆମର ଖାଲି ବାଳୁଙ୍ଗା ହେଉଛି କ'ଣ କରିବି ତାକୁ ମୁଁ କିଛି ବୁଝିପାରୁନି। ବାପ ଉପରେ ଚଢ଼ିକିରି କଥାବାର୍ତ୍ତା କରୁଛି କ'ଣ ମୁଁ କରିବି କହୁନୁ? ତୋ ପୁଅ ଯଦି ବାଳୁଙ୍ଗା ହେଉଛି ତାକୁ ସେ ପ୍ରାଇଭେଟ୍ ହଷ୍ଟେଲରେ ଛାଡ଼ି ଦେଉନୁ ପୁରା ଶାନ୍ତି ହେଇଯିବ। ଆମର ଗୋଟେ ବହକେଲିଆ ହନ୍ତା ତାକୁ ଛଡ଼ା ହେଇଛି ପୁରା ଶାନ୍ତି ହେଇଯାଇଛି। ପୁରା ଭଲ ହଷ୍ଟେଲ ନା ଶାନ୍ତି ହେଇଯିବ। ପଇସା ତ ଖର୍ଚ୍ଚ ହବ।
ହଁ ମାତ୍ର 2-3 ହଜାର ଖର୍ଚ୍ଚ କରିବେ ପୁରା ତାକୁ ଟିକେ ବୁଝାବୁଝି କରିକି ଛାଡ଼। କଣ କଥା ଚାହୁଁଥିଲ? କଣ ସେ ପୁଅଟା ବାଳୁଙ୍ଗା ଆଉ ତାକୁ ମୁଁ ହଷ୍ଟେଲରେ ଛାଡ଼ିଦେବି ଆଉ କାହିଁ ଆଉ ପାରିବିନି ତାକୁ। ଆରେ ନାଇଁ ଗୋଟିଏ ବେଲି ନାତି ତାକୁ ନେଇ ହଷ୍ଟେଲ ଛାଡ଼ିଦବ। ନାଇଁ ଯେ ବାଳୁଙ୍ଗା ହଉଛି ତାକୁ ସେଇଠି ନେଇ ଛାଡ଼ିଦେଲେ ସେ ଶାନ୍ତି ହେଇଯିବ। ସେଇ କଥା ନା ନା ସିଏ ସୁଧୁରିବନି ସିଏ ଆଉ ତା କଥା ନା, ସେ ନା। ଶାନ୍ତି ହେଇଯିବ ସେଇଠି ତାକୁ ଛାଡ଼ିଦେଲେ ସେ ଶାନ୍ତି। ବାସ୍ ବାସ୍। ଯିବ ତାକୁ ଛାଡ଼ନି ଭଲରେ କହି। ଚାଲ ଚାଲ ଛାଡ଼ ହନିଆ ପଇସା କରିବନି ଚାଲ ଚାଲ। ଆରେ କିଛି ନାହିଁ ପୁରା ହଷ୍ଟେଲଟା ପୁରା ଚାଙ୍ଗା ହଷ୍ଟେଲ ପ୍ରାଇଭେଟ ହଷ୍ଟେଲ ଖାଇବା ପିଇବା ସବୁ ମାଗେଣା ଯାହା ଯଦି ଖାଇବ ସବୁ ଖାଇବ ଆଉ କ'ଣ ଅଛି ଟେନସନ୍ କିଛି ନାହିଁ। ଏବେ ହନିଆ ଆଇଲି ଯା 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 ହନିଆକୁ ନେଇଯା ଟିକେ ହଷ୍ଟେଲରେ ନେଇଯା ଯା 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 ପଳେଇ ଚାଲ ପଳେଇ ଚାଲ ଯା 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 ଯା। ପୁଅଟା ପଳେଇଲା ଯେ ପୁରା ଖାଁ ଖାଁ ଲାଗିବ କେହି ନାହାନ୍ତି ଯାହା ବାଳୁଙ୍ଗା କରୁଥିଲା ଘରେ ଥିଲା ସବ ପଳେଇବ ଯେ ମନଟା ଭାରି ଦୁଃଖ ଲାଗିଲା। ହଉ ହଉ ସେ ଯାଉ ପାଠ ପଢ଼ୁ ମଣିଷ ହଉ। ବାପା ରେଜଲ୍ଟ ମୋର ବାହାରିଛି। କେତେ ଅଛି? କ'ଣ 35%। 35%? ହଉ ହଉ ଆଉ ତୋ ଆଉ କାହାର ତୋ ଭାଇର କ'ଣ ରେଜଲ୍ଟ ବାହାରିବାର ଅଛି? ଭାଇର ବାହାରିଛି। ଭାଇର ମୋର ତ କମିଯାଇ ତ ମୁଁ ତାକୁ କାଟି ଦେଇଥିବି। ଆସ ଆସ ଆସ। ହଉ ଚାଲ ଚାଲ ହଉ ଚାଲ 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 ଟିକେ ଘରୁ ଯାଇକି ଯିବା ଚାଲ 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 ବସ ବସୁନ। ହଁ ଚାଲ ଚାଲ। ସାଇକେଲ ଆଣିବାରିକିରି କ'ଣ ମଣିଷ ଗାଡ଼ି ଖଣ୍ଡେ ନାହିଁ। ହଉ ଚାଲ ଚାଲ। ତମ ତାଠୁ ମାଗି ଆଣିବ ତ ମନା କଲ। ସାର୍ ନମସ୍କାର। ନମସ୍କାର ନମସ୍କାର ନମସ୍କାର। ମୋ ପୁଅର ଆଜି ଗୋଟେ ରେଜଲ୍ଟ ବାହାରିଛି ପରା କ'ଣ? ରେଜଲ୍ଟ ତ ସକାଳୁ ବାହାରିଲାଣି ଆଉ ତମେ ଏତେବେଳକୁ ଆସିଛ? ତମ ନାଁ ପୁଅ ନାଁ କ'ଣ କହିଲ? ଜାଣିପାରୁନଥିଲି ପୁଅ ନାଁ ହେଲା ବନ ବିହାରୀ କ୍ଷୀରି। ଓ ବନୁ ସିଏ ତ ଟପ୍ ମାରିଛି ଏଥିରେ ଫାର୍ଷ୍ଟ କ୍ଲାସ୍ ପାଇଛି। ଫାର୍ଷ୍ଟ କ୍ଲାସ୍ ପାଇଛି। ଏପଟୁ ଗୋଟେ ଆସନ୍ତୁ ମୁଁ ଲିଷ୍ଟ ଦେଖୁଛି। ହଁ ବନୁର ରହିଛି 93% ଅଛି। 93% ବୁଝିପାରିଲିନି। 93% ମାନେ 93% ରଖିଛି। 93% ରଖିଦେଲା। ରଖେଇବ ସେ ନେବନି ଆଉ ପ୍ରାଇଭେଟରେ ପଢ଼େଇଲା କ'ଣ କରିବି। ତମେ ସାନ ଟୁକା ପୁରା ପ୍ରାଇଭେଟରେ ପଢ଼ୁଥିଲା ତାର କ'ଣ ରେଜଲ୍ଟ କ'ଣ ରହିଲା? ଆଜ୍ଞା ତାର ରେଜଲ୍ଟ କ'ଣ ସାର୍ ସେ ପ୍ରାଇଭେଟରେ ପଢ଼ୁଥିଲା ସବୁ ତ ପଇସା ତା ପିଛାରେ ଗଲା ହେଲେ ରଖିଛି କ'ଣ 35 ଅଧେ। କ'ଣ ସାର୍ ଆଉ କହିବି କ'ଣ କରିବି ଯାହା ସେ ଭଗବାନଙ୍କ ଇଚ୍ଛା ସେ ଯାହା କରିବି। ହଁ ହଉ 35% ରଖିଛି ସେଥିପାଇଁ କହୁଛି ସବୁବେଳେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଭିତରେ କିଛି ଫରକ ନାହିଁ। ପିଲା ଯଦି ପାଠ ପଢ଼ିଲା ତା ନିଜ ଉପରେ ଡିପେଣ୍ଡ କରୁଛି। ଯଦି ପାଠ ପଢ଼ିଲା ଭଲ ମାର୍କ ଆଣିପାରିବ। ଆଜ୍ଞା ସାର୍ ଆରେ ମୁଁ କ'ଣ ତମେ ତ ଖାଲି କହିଲ ମୁଁ ପ୍ରାଇଭେଟରେ ପଢ଼େଇ ପିଲାକୁ ଭଲ ନାଁ ରଖିବି। ଆଜ୍ଞା କ'ଣ କରିବା ସେ ଯାହା କହିଲା ମୁଁ କରିଲି ଆଉ କ'ଣ ଯାହା ହେଲା ସବୁ ଭଲ ହେଲା। ସାର୍ ତାହେଲେ ଆମେ ଆସୁଛୁ ସାର୍ କ'ଣ କରିବା? ଆଜ୍ଞା ଆଜ୍ଞା ଆସନ୍ତୁ। ଆଜିକାଲି ଶିକ୍ଷା ଏକ ବ୍ୟବସାୟ ହୋଇଗଲାଣି ଯାହାକୁ କି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ହେଉଛି ପ୍ରାଇଭେଟ। କିନ୍ତୁ ଶିକ୍ଷାର କୌଣସି ଭେଦଭାବ ନାହିଁ ଯେଉଁଟାକି ଲୋକମାନେ ବୁଝିପାରୁନଥିଲେ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଠାରୁ ପ୍ରାଇଭେଟ ଭଲ। ଏଇଟା ଭୁଲ। ଯଦି ପିଲା ପାଠ ପଢ଼ିପାରିବ ତାହେଲେ ସବୁ ଶିକ୍ଷା ସମାନ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ସେୟାର କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଦବାଇ